ଏନ୍ତୁଡ଼ିଶାଳ ପାଲଟିଛି ମୃତ୍ୟୁର ଗନ୍ତାଘର। ସବୁ ଜାଣି ଚୁପ୍ ବାଲୁଗାଁ ଡିଭିଜନ ଅଧିକାରୀ କୃଷ୍ଣପ୍ରସାଦ ବେଳାଭୂମିରେ ଅଣ୍ଡାଦାନ ପୂର୍ବରୁ କଇଁଛ ମଡ଼କ। ଟ୍ରଲର ମାଡ଼ରେ ମୃତ୍ୟୁବରଣ କରିଛନ୍ତି ଶହ ଶହ କଇଁଛ। ପ୍ରଜନନ ଋତୁ ଲାଗି ଉପକୂଳ ମୁହାଁ ହେଲେଣି କଇଁଛ। ସମସ୍ତ କଟକଣାକୁ ଭେଦ କରୁଛନ୍ତି ମାଛଧରା ଟ୍ରଲର। ସମୁଦ୍ର କୂଳରେ ବେଫିକର ଭାବରେ ଟ୍ରଲର ଧରି ମାଛ ମାରୁଛନ୍ତି ବାହାର ଜିଲ୍ଲା ଓ ରାଜ୍ୟର ମତ୍ସ୍ୟଜୀବୀ। ବାଲୁଗାଁ ଡିଭିଜନ ସାତପଡ଼ା ରେଞ୍ଜର ଅରଖକୁଦା, ରାମଭରତିଆ, ରାଜହଂସ ଓ ନୂଆପଡ଼ା ରେଞ୍ଜର ଖିରିସାହି, ବାଲିଅଁଳା, ପୋଖରୀକୁଦା, ସିଆଣ୍ଡି ଏବଂ ରମ୍ଭା ରେଞ୍ଜର ନବା, ପିଟିଶାଳ ଓ ନନ୍ଦଳା ସମୁଦ୍ର ବେଳାଭୂମିରେ ପ୍ରତ୍ୟେକ ଦିନ କଇଁଛ ମରି ପଡ଼ୁଥିବାର ଦୃଶ୍ୟ ପରିବେଶବିଦଙ୍କୁ ଆଘାତ ଦେଇଛି, ଯେଉଁ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀମାନେ। ଇଏ ଟ୍ରଲର୍ଟି କେତେ ମାସକେ କେତେ ଥର, ଆଉ ଯୋଉ ବନ ବିଭାଗର ବାବୁମାନେ ଆସନ୍ତି କେତେ ଥର ଯାଆନ୍ତି ସମୁଦ୍ର ଭିତରୁ ପେଟ୍ରୋଲିଂରେ? ମାସକୁ ଥରେ ଦୁଇ ଥର ସେ ଯାଆନ୍ତି, ମାସକୁ ମାତ୍ର ଥରେ ଦୁଇ ଥର। କିନ୍ତୁ ଆପଣ ଯଦି ସମୁଦ୍ରକୁ ଯାଉଥିବେ ମାଛ ମାରିବା ପାଇଁ, ସମୁଦ୍ରରେ ଯୋଉ ଟ୍ରଲର ଗୁଡ଼ିକ ମାଛ ମାରୁଛନ୍ତି, ସେ କେତେବେଳେ ଆସନ୍ତି ସମୁଦ୍ର କୂଳକୁ ଏବଂ କେତେ ବାଟ ପର୍ଯ୍ୟନ୍ତ ଆସିଯାଆନ୍ତି? ସେ ପୁରା କୂଳ ପର୍ଯ୍ୟନ୍ତ ପଳେଇ ଆସନ୍ତି ସମୁଦ୍ର ଭିତରୁ, ସେ କୂଳକୁ ପୁରା କୂଳ ପର୍ଯ୍ୟନ୍ତ ଆସନ୍ତି, ବାଇଚାଲି ବିଡ଼ିକି ଯାଆନ୍ତି କୂଳରେ। ଆମେ କହିଲେ ସେ ଆମକୁ ବି ରାଗିବେ, ଆମର ବିଡ଼ିକି ଯିବୁ, ଆମେ ଭାଇବୁ, ଆମେ ଆମକୁ ଆଖି ଦେଖିକି ପୁରା ଅତି ନିକଟକୁ ଆସିଯାନ୍ତି, କୂଳର ଅତି ପାଖକୁ ଆସିଯାନ୍ତି। କୂଳ ଧାଡ଼ ପାଇଁ କେତେ କିଲୋମିଟର, 2 କିଲୋମିଟର, 3 କିଲୋମିଟର ପାଖକୁ ଆସିଯାନ୍ତି? କିଲୋମିଟର ପଳେଇ ଆସିବେ, ପୁରା ଧାଡ଼କୁ ପୁରା ପଳେଇ ଆସିବେ, 2 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର କୂଳରେ ଆସିବେ, ପୁରା କୂଳକୁ ପଳେଇ ଆସିବେ। ପୁରା ଯୋଉ ସମୁଦ୍ର କୂଳକୁ ଆସନ୍ତି ସନ୍ଧ୍ୟା ହେଲେ କିନ୍ତୁ ଆସନ୍ତି? ହଁ, ସନ୍ଧ୍ୟା ହେଲେ ସେ କୂଳକୁ ପୁରା ଆସିକି ବିଡ଼ିକି ଯାଆନ୍ତି। ପ୍ରତ୍ୟେକ ଦିନ ଏବେ ବି ସନ୍ଧ୍ୟା ହେଲେ କୂଳକୁ? ହଁ, କୂଳକୁ ଆସିବେ ସନ୍ଧ୍ୟା ହେଲେ। କିନ୍ତୁ ଇଏ ଯୋଉ ଟ୍ରଲର ବାବୁମାନେ ରହିଛନ୍ତି, ତ ପ୍ରତ୍ୟେକ ଦିନ ଯିବା କଥା, ଯାହା ସରକାର ବା ନିର୍ଦ୍ଦେଶ ରହିଛି ବା ଯୋଉ ଅଧିକାରୀମାନଙ୍କ ନିର୍ଦ୍ଦେଶ, ଇଏ ପ୍ରତ୍ୟେକ ଦିନ ସମୁଦ୍ରକୁ ଯିବା କଥା, ଯାଉଛି ନା ଯାଉନି? ନାଇଁ, ଇଏ ତ ସବୁଦିନ ଯାଉନାହାନ୍ତି। ଏ ଯୋଉ ସମୁଦ୍ରକୁ ପ୍ରତି ମାସକେ ଥରେ ଦୁଇ ଥର ଯାଉଛନ୍ତି, କେତେ ବାଟ କ'ଣ ଯାଆନ୍ତି ଦେଖିଛନ୍ତି ଆପଣ? ଇଏ ଆମ ଯାଉଛନ୍ତି 2-3 କିଲୋମିଟର ପର୍ଯ୍ୟନ୍ତ ଯିବେ, କାହିଁକି ଏମାନେ ଯିବାଟା ଆମେ ଦେଖୁନା, ସେ ମାସକେ ଥରେ ଦୁଇ ଥର ଯାଉଛି କି ନ ଯାଉଛି ଆମେ ବି ଜାଣିପାରୁନୁ। ନଚେତ ଆମେ କିନ୍ତୁ ମରୁଛନ୍ତି ଶହ ଶହ କଇଁଛ, କଇଁଛ ମରିକି ଆଉଛି ଏଇଟା ସାରା, ଆଉ ସେ କଇଁଛ ମଲେ କ'ଣ ହେଉଛି ଏଗୁଡ଼ା ସବୁ? ସେମାନେ କ'ଣ ସେମାନେ ଆସିବେ ପୋତି ଦେବେ, ନଚେତ ନାଇଁ ବେଣୁ ଜୁହାର ଆସିଲେ ଭାସିକିରି ଯିବ। କଇଁଛ ଖାଲି ମଲା ପରେ ପୋତିବା ଦାୟିତ୍ୱ ତାଙ୍କର, ଆଉ ତାଙ୍କୁ କେମିତି ଜଗା ହେବ, କେମିତି ଘୋଡ଼ିଆ ହେବ, ମାଛ ଯୋଉ ମାଛ ମାରିବାକୁ ଆସୁଥିବ ମାଫିଆ ତାଙ୍କ ଉପରେ ନଜର ନାହିଁ? ନାଇଁ ନାଇଁ, ସିଏ ଆଜ୍ଞା ସନ୍ଧ୍ୟା ହେଲା ମାନେ ସିଏ ଆଉ ଦାଡ଼ୁକୁ ଆସିବେ, ଆଉ ଯେମିତି ରାତି ଯିବ ମାନେ ସକାଳୁ ପାଇଯିବ ସେ ଭିତରକୁ ପଳେଇବେ, ମାଛ ମାରିବେ, ଆଉ ଦିନ ହେଲା ମାନେ ସେ ଭିତରକୁ ପଳେଇବେ। ଦାଡ଼ୁଠୁ ଯାହା ହେଲେ ବି 4-3 କିଲୋମିଟର ଭିତରେ ରହିବେ, ଆଉ 2 କିଲୋମିଟର ଭିତରେ ରହିବେ ଆଉ। ସିଏ ଦିନରେ ଯିବେ, ଏ ରାତିରେ ଯାଉନାହାନ୍ତି, ଦିନରେ ଯାଉଛନ୍ତି କେବଳ। ମାନେ ଆମର ଯାଇକିରି ସେ ଟ୍ରଲର ବାଲାଙ୍କୁ ବୁଲାବୁଲି କରି ଆସିବେ ଆଉ, ଗୁଡ଼ା ଗୁଡ଼ି କରିକି ଆଉ। ନଭେମ୍ବର ମାସଠାରୁ ମେ ମାସ ପର୍ଯ୍ୟନ୍ତ ଲାଗୁ ହୋଇଛି କଟକଣା। କଇଁଛଙ୍କ ସୁରକ୍ଷା ପାଇଁ ଲାଗୁ ହୋଇଛି ସ୍ୱତନ୍ତ୍ର ନିୟମ। ସମୁଦ୍ରରେ ମାଛ ମାରିବା ଉପରେ ଲାଗିଛି କଟକଣା। ସମୁଦ୍ର କୂଳରୁ 5 କିଲୋମିଟର ପରିଧିକୁ ନିଷେଧାଞ୍ଚଳ ଭାବରେ ଘୋଷଣା କରିଛି ମତ୍ସ୍ୟ ଏବଂ ଜଙ୍ଗଲ ଓ ପରିବେଶ ବିଭାଗ। ନିୟମ ଖିଲାପ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଜରିମାନା ସହ ଜବତ ହେବ ଟ୍ରଲର, ଡଙ୍ଗା, ଜାଲ ଓ ମେସିନ୍, ଏବଂ ଗିରଫ ହେବେ ଅମାନିଆ। କଇଁଛଙ୍କ ସୁରକ୍ଷା ପାଇଁ ସମୁଦ୍ରରେ ପେଟ୍ରୋଲିଂ କରିବାକୁ ସାତପଡ଼ା, ନୂଆପଡ଼ା ଓ ରମ୍ଭା ରେଞ୍ଜକୁ ବାଲୁଗାଁ ଡିଭିଜନ ପକ୍ଷରୁ ଯୋଗାଇ ଦିଆଯାଇଛି ଗୋଟିଏ ଟ୍ରେଲର। ପେଟ୍ରୋଲ 8 ଦିନ ଥରେ ଯାଉଛି, ନହେଲେ 3 ମାସ ହେଲେ ରହିବେ ଏଇଟା। ମୁଁ ଦେଖି ଏଇଟା ମୁଁ ସବିନ୍ଦର ଫିସିଂ କରୁଛି, ତାଙ୍କେ ଟୋଟାଲ ମାସ ଖଣ୍ଡେ ଯାଇଛି, 3 ମାସ ଭିତରେ ମାସ ଖଣ୍ଡେ ଯାଇଛି ଅପେକ୍ଷା ପାଇଁ। ଆଉ ବେଶୀ ମାସକୁ 8 ଦିନ ଥରେ ଯାଇନି, 15 ଦିନ ଥରେ ଯାଇନି, ତାଙ୍କେ ଗଭର୍ଣ୍ଣମେଣ୍ଟ ଆଇନ ଅଛି ଡେଲି ଯିବା କଥା, ଡେଲି ପେଟ୍ରୋଲିଂ କରିବା କଥା, ଯାଉନାହାନ୍ତି। ଏ କଚ୍ଛି ମାରୁଛ, ଏ ନଚଲେ ମାରୁଛୁ। ଦେଖନ୍ତୁ ଆଜ୍ଞା, ପ୍ରାକୃତିକ ପରିବେଶକୁ ନେଇ, ପ୍ରାକୃତିକ ଭାରସାମ୍ୟକୁ ନେଇ ଓଡ଼ିଶା ବିଶ୍ୱ ଦରବାରରେ ପରିଚିତ। ପ୍ରାକୃତିକ ଭାରସାମ୍ୟ କେବଳ ହକି ଖେଳ କରିଦେଲେ ପ୍ରାକୃତିକ ଭାରସାମ୍ୟ ହୋଇଯାଏନି। ଆମେ ମଧ୍ୟ ଦେଖୁଛୁ, ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ପ୍ରତ୍ୟକ୍ଷ ମଧ୍ୟ ଅନୁଭବ କରୁଛୁ, ଯେ ଯେଉଁ ଅଲିଭ ରିଡ଼ଲେ ଗୁଡ଼ିକ ଯେଉଁ ସମୟରେ ବଂଶ ବିସ୍ତାର କରିବା କଥା, ସେମାନଙ୍କର ଯେଉଁ ପ୍ରଜନନ ପ୍ରକ୍ରିୟାକୁ ଯେଉଁ ସମୟରେ ସେ କରିବା କଥା, ସେ ସମୟରେ ସେମାନେ ବିଭିନ୍ନ ପ୍ରକାର ପ୍ରାକୃତିକ ଦୌରାତ୍ମ୍ୟର ଶିକାର ହେଉଛନ୍ତି, ଶହ ଶହ ସଂଖ୍ୟାରେ ମରୁଛନ୍ତି। ଫଳତଃ ଆଜି ଯେମିତି ଆମେ ବିଗତ ଦିନରେ ଜାତୀୟ ପଶୁ ଆମର ଥିଲେ, ଆମେ ତାଙ୍କର ସଂଖ୍ୟା ମଧ୍ୟ କମିବାକୁ ବସିଲାଣି, ତେଣୁ ଏଇ ପ୍ରକାର ବ୍ୟବସ୍ଥା ଯଦି ଚାଲୁ ରହିଲା, ତାହେଲେ ଆଗାମୀ ଦିନରେ ଏଇ ଯେଉଁ ଅଲି ଆପଣ କହୁଛନ୍ତି, ତାହା ନିଶ୍ଚିତ ଭାବରେ ତାଙ୍କର ସଂଖ୍ୟା
ଟୋଟାଲ ବିଲୁପ୍ତ ହୋଇଯିବ। ଆଉ ଦ୍ୱିତୀୟ କଥା ଆମେ ଦେଖୁଛେ ଆପଣ ଯାହା କହିଲେ ହକି ଷ୍ଟାଡିୟମ ଆମେ ବିଶ୍ୱସ୍ତରୀୟ ନେତା ହେବାକୁ ଯାଉଛେ, ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମ କରିବା ପାଇଁ ଯାଉଛେ, କିନ୍ତୁ ପ୍ରକୃତିକୁ ଭଲ ପାଇ ଯିଏ ଶହ ଶହ ସଂଖ୍ୟାରେ ଓଡ଼ିଶା ଆସନ୍ତି, ମହୋଦଧି ବେଳାଭୂମିକୁ ଆସନ୍ତି, ସେମାନେ ଆସିକରି ଦେଖୁଛନ୍ତି ଏଠି ଶହ ଶହ ସଂଖ୍ୟାରେ ମଧ୍ୟ ଅଲିଭ୍ ରିଡ୍ଲେ ଗୁଡ଼ିକ ମୃତପ୍ରାୟ ପଡ଼ୁଛନ୍ତି, କାହାକୁ କୁକୁର ଭିଡ଼ିକି ନେଉଛି, କାହା ଦୁର୍ଗନ୍ଧ ପଚିଶଢ଼ି ଦୁର୍ଗନ୍ଧ ହେଉଛି, ପ୍ରାକୃତିକ ଭାରସାମ୍ୟ ନଷ୍ଟ କରୁଛି, ପ୍ରାକୃତିକ ପରିବେଶ ମଧ୍ୟ ନଷ୍ଟ ହେଉଛି। ଏଥିରେ ସରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଶ୍ଚିତ ଗ୍ରହଣ କରିବା ଦରକାର ରହିଛି। ଏବଂ ତୃତୀୟ କଥା, ଆମେ ଯଦି ନିଜକୁ ବିଶ୍ୱସ୍ତରୀୟ ପ୍ରତିଷ୍ଠିତ କରିବା ପାଇଁ ଚାହୁଁଛେ, ତାହେଲେ ବିଶ୍ୱସ୍ତରୀୟ ପ୍ରତିଷ୍ଠିତ କରିବାର ଯେଉଁ କିଛି ମାଧ୍ୟମ ରହିଛି, ସେ ମାଧ୍ୟମ ସରକାର ବର୍ତ୍ତମାନ ସୁଦ୍ଧା ମଧ୍ୟ ଗ୍ରହଣ କରିପାରୁନାହାନ୍ତି। ପୁରୀରୁ କାଳିଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।